ଆଜ୍ଞା ନମସ୍କାର। ବିଶାଳପଡ଼ା ଗ୍ରାମର ଜମିଦାରୀ ବଂଶର ଗର୍ବ ଓ ଗୌରବ ମୁକ୍ତିକାନ୍ତ ମହାପାତ୍ରକୁ କିଏ ବା ନ ଜାଣେ। ତାଙ୍କର ଚାଲିଚଳନି ରୀତିନୀତି ଏକ ସାଧାରଣ ମଣିଷଠାରୁ ଅଲଗା, କିନ୍ତୁ କାଳକ୍ରମେ ତାଙ୍କର ଗର୍ବ ଅହଙ୍କାରକୁ ପ୍ରଭୁ ଗ୍ରାମେଶ୍ୱର କେମିତି ଖଣ୍ଡନ କରୁଛନ୍ତି, ତାହା ହିଁ ମୁଖ୍ୟ ଉକ୍ତ କାହାଣୀର ଆଲୋକପାତ ଅଟେ। ତେବେ ଚାଲନ୍ତୁ ଏବେ ଦେଖିବା ତାଙ୍କ ଛୋଟ ଜମିଦାର ପରିବାରର କାହାଣୀ। ଜ୍ଞାନ ପଞ୍ଚୁ ସବୁ ଠିକ୍ ଠାକ୍ ଚାଲିଛି ତ? କ'ଣ ଆଜ୍ଞା ଠିକ୍ ଠାକ୍। ଏଥର ତ ମରୁଡ଼ି ପଡ଼ିଗଲା। ଆଉ ଏସନ ଯେଉଁ ନେଇଥିଲା, ସେ ଯେଉଁ ସୁଧ ନେଇଥିଲା ରଘୁଆ ପ୍ରଧାନ, ସେ ଏଥରକ ଆଉ ସୁଧ ଦେବାର ନାଁ ସାଙ୍ଗେ ଧରୁନି। ତାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ଯିଏ ଯାହା କରଜ ନେଇ ଖୋଜୁ, ଯିଏ ଦବାର କେହି ନାଁ ଧରୁନାହାନ୍ତି। ପଡ଼ିଛି ତ ପଡ଼ିଛି ସେମିତି। କ'ଣ କରିବା, ସେମାନେ ହେଲେ ଆମ ପ୍ରଜା। ଆଜି ଅସୁବିଧା ପଡ଼ିଛି, କାଲି ଯେତେବେଳେ ସୁବିଧା ପଡ଼ିବ ସେମାନେ କରଜ ଫେରେଇ ଦେବେନି। ଦେଖିଲେ ଆଜ୍ଞା, ଆପଣ ଏଇ ଯେଉଁ କଥା ଗୁରା କହୁଛନ୍ତି, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେ? ଆଙ୍ଗୁଠିଟାକୁ ପଙ୍କା କରିବାକୁ ପଡ଼ିବ ନା। ଆଉ ଧ୍ୟାନ ଦିଅନ୍ତୁ। ଆଜ୍ଞା, ଜ୍ଞାନ ଭାଇ ଠିକ୍ କହୁଛନ୍ତି। ଆପଣ ତ ଯିବେ, ତା ସହିତ 4-5 ଆମେ ବି ଯିବୁ। ହଉ ଠିକ୍ ଅଛି, ଯଦି ତମମାନେ କହୁଛ ତାହେଲେ ସେଥିପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। କିରେ ରଘୁଆ, ଏମିତି ଧଇଁ ସଇଁ ହେଇ କାହିଁ ଦପାଳିଛୁ? କ'ଣ ହେଇଛି? କଥା କଣ ହଜୁର, ଏସନ ମରୁଡ଼ି ପଡ଼ିବାରୁ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ିଛି ହଜୁର। କିଛି ଗୋଟେ କ'ଣ କରନ୍ତୁ ହଜୁର। ଆରେ ତୁ କ'ଣ କହୁଛୁ, ଖୋଲିକିରି କହ। ହଜୁର କିଛି ଦେଲେ ମୋ ଝିଅ ବାହାଘରଟା ଏ ବର୍ଷ କରିଦିଅନ୍ତୁ। ତୁ ଆଗରୁ କରଜ ନେଇଥିଲୁ, ଏପର୍ଯ୍ୟନ୍ତ ସୁଝିଲୁ, ପୁଣି ଏବେ ଆସିଛୁ କରଜ ନେବାକୁ? ଆଜ୍ଞା ସବୁ ଆର ବର୍ଷ ସୁଝିଦେବି, ସବୁ କରଜ ସୁଝିଦେବି। ଦେଖ ବୁଝିଲେ ହଜୁର, ଏମାନଙ୍କୁ ଜମା କରଜ ଫରଜ ଦିଅନ୍ତୁନି। ହଁ, ନେଲା ବେଳକୁ କାଇଦା କରିଦେବେ, ଫିକର ବନ୍ଦୀ କରିଦେଇକିରି ମୋ ଝିଅର ବାହାଘର ହେଇପାରୁନି, ପଡ଼ିଆ ପଡ଼ିଛି, ପଡ଼ିଆ ପଡ଼ିଥାଉ। ଆଉ ଦେଲା ବେଳକୁ ହଜୁର ବିଶ୍ୱାସ କରନ୍ତୁ ଜମା ଦେବେନି, ପଢ଼ନ୍ତୁ ନାହିଁ ସେମାନଙ୍କ ମାୟାରେ। ଆଜ୍ଞା ହୁଜୁର, ଜ୍ଞାନ ଭାଇ ଠିକ୍ କହିଛନ୍ତି। ଏ ଜ୍ଞାନ ପଞ୍ଚୁ, ଆଜ୍ଞା ହୁଜୁର। ଲୋକଟା ଯଦି ଏମିତି ନେଉରା ହେଇ କହୁଛି, ତାକୁ କିଛି ଦେଇଦିଅ, ସେ ଯାଉ। ପଞ୍ଚୁ ରଘୁଆ ସାହୁ, ହେଇ ଇଆଡ଼ ନା, ପଛରେ ଦୋଷ ଦବନି। ଆଦେହରେ କ'ଣ ଲେଖା ହେଇଛି ମୁଁ ପଢ଼ି ଦଉଛି। ଲିଖିତଙ୍କ ରସିଦ ଏହିକି ଅଧୀନ ଶ୍ରୀ ରଘୁଆ ସାହୁ ଜମିଦାରଙ୍କ ଠାରୁ 5,000 ଟଙ୍କା ବୁଝି ନେଇ ଉକ୍ତ ରସିଦ ଲେଖିଦେଲି କି ଦରକାର ବେଳେ କର୍ମରେ ଆସିବ। ଏଇ ପଞ୍ଚୁ ଆଉ ନେଇଛୁ ଏଇଟା ଗୋଟେ ଗୋଟାଏ ଗଲା ଆଉ ଏଇଠି ଯେମିତି ଠନ୍ ଠନ୍ ନେଲ ସେମିତି ଠିକ୍ ଟାଇମ୍ରେ ଦବ। ଯା ଯା। ବାପା, ଆରେ ମା, କ'ଣ କହିବୁ? ଆଜ୍ଞା ଆପଣ ଯଦି ଅନୁମତି ଦେବେ, କଲେଜର ସାଙ୍ଗମାନେ ପିକନିକ୍ କରୁଛନ୍ତି, ମୁଁ ଯିବି। ଆରେ ମା, ମୁଁ କ'ଣ ତୁ କେବେ ତୋ କଥାରେ ଅମଙ୍ଗ ହେଇଛି? ତା ମା, ଦେଖି ଚାହିଁ ଯିବୁ। ଆଜିକାଲି ବେଳକାଳ ଯାହା ହେଲାଣି, ଠିକ୍ ସମୟରେ ବି ଆସି ପହଞ୍ଚିବ। ମୋ ଉପରେ କ'ଣ ଏତିକି ବିଶ୍ୱାସ ନାହିଁ ବା ଆପଣଙ୍କର? ମା, ତୁ ପୁରା ମୋର ସୁନା ଝିଅ, ତତେ କ'ଣ ମୁଁ ଅବିଶ୍ୱାସ କେବେ କରିପାରିବି? ଯା ମା, ଯା, ଠିକ୍ ସମୟରେ ଆସି ଫେରିବି। ବହୁତ ଦିନ ହବ କରଜ ନେଇକିରି କରଜ ସୁଝି ପାରୁନି। ଆଜି ଆସିছে ମାନେ ତାର ଦିନକୁ ଆମର ଦିନ। ମଧୁଆ, ଏ ମଧୁଆ, ଆଜି କୁଆଡ଼େ ଫିରେ ଯିବା? ଲୁଚିଛୁ କ'ଣ? ଆରେ ମଧୁଆ, ଆସୁନାହାନ୍ତି ଯୋଉ ଘରକୁ। ଏ ମଧୁଆ, ମଧୁଆ,
ଆଜ୍ଞା ସାତେ ସାତେ ଦେହ ପା ଟିକେ ଭଲ ନାହିଁ ତ ଟିକେ ଦେହ ପା ଭଲ ହେଇଗଲା ମୁଁ ଯାଇ ସୁଜି ଦେଇ ଆସିବି। ତୋର ସେ ଫନ୍ଦି ଫିକର କଥା ଆଉ ଶୁଣାଯିବନି। କେତେ ମାଘ ଗଲାଣି କେତେ ଫଗୁଣ ଗଲାଣି ତୁ ଯାହା କରଦ ସୁଝିବୁ ତା ମା ଗଙ୍ଗେଇ ଜାଣନ୍ତି। ଏ ଜ୍ଞାନ ଆଜ୍ଞା ପଞ୍ଚୁ ଆଜ୍ଞା ଯାଅ ତାକୁ ଘରୁ ବାହାର କରି ଘର ଦଖଲ କର। ଏତେ ଟଙ୍କା ଦେଖାନେ ନା ସୁଜି ଦେବି ଟିକେ ଦେହ ପା ଭଲ ହେଇଗଲା ସୁଜି ଦେବି କିଛି କିଛି ଶୁଣାଯିବନି ଯାଅ ଯାହା ତମକୁ କହିଲି ପରା। କ୍ଷମା କରିଦିଅନ୍ତୁ। ଉଠ ସାତେ ଆମକୁ ଏଇଥରକ ଛାଡ଼ି ଦିଅନ୍ତୁ। ଆମେ ଗୋଟି ଗୋଟି କରି ସବୁ କରଜ ସୁଜି ଦେବୁ। ବହୁତ ସମୟ ଦିଆ ହେଲାଣି ତମମାନଙ୍କୁ। ତମେ ଯୋଉ ସୁଝିବ ତା ମୁଁ ଠିକ ଜାଣି ସାରିଲି। ମୋ ଦେହ ଟିକେ ଭଲ ହେଇଗଲେ ମୁଁ ଆପଣଙ୍କ କରଜ ସୁଜି ଦେଇ ଆସିବି। କିଛି ଶୁଣିବିନି କିଛି ଶୁଣିବିନି କହିଲି ପ୍ରାୟ କିଛି ଶୁଣିବିନି ବୋଲି ଗୋଡ଼ ଛାଡ଼ ମଧୁଆ ଗୋଡ଼ ଛାଡ଼ କହିଦଉଛି ଗୋଡ଼ ଛାଡ଼। अरे तमे दी जने ठी कौन करूच सुली आ झुली कौन कहब ଦେଖା ଯାଉଛି ये होची आपुन का स्टाइल। ଆଚ୍ଛା मो बापा होची सबुठार बड़ कोटिपति और मो बापार टंका अछि। आई वांट टू से जहा मोर इच्छा ताहा मु करे। हे हे मुझे एक पागल भरा परिचय मते मगना माय स्वीटर माय लवली। ओय आज कोन तोर केते दरकार को କଣ ଝଡି ଗଲଣି? ମୋର ଗୋଟେ ମୋବାଇଲ ଦରକାର ଆଇଫୋନ। ସେଇଥି ପାଇଁ ପରା ମୋ ମନ ତମକୁ ଦବା ପାଇଁ ଖାଲି ଛନ ଛନ। ଆଇଫୋନ ନବ କି ରେଷ୍ଟୁରାଣ୍ଟ ଯିବ ଯାହା କରିବ ଚେକ୍ ନବ ବାଲାନ୍ସ ନବ ସବୁ ତମ ପାଇଁ। ଆସ ମାଇ ଜାନୁ ତମ ପାଇଁ ସ୍ୱପ୍ନର ମହଲ ବି କରିଦେବି। ଅଡିଟ୍ କଣ କହୁଛ ଜାନୁ? ଏ ପ୍ରିୟା କଣ କୁହ ନା ଏଇ ତମ ପାଇଁ ମୋ ମନ ଆଜି ଛନ ଛନ ହେଲେ ତମ କିଛି ଯୋଉ ବନ କାଇ ବାହାରେ ମନ କହୁଛ ଖାଲି ଛନ ଛନ। ମୁଁ ନାଲି ଆମ୍ବ ଖାଇଛି। ଓ ମାଇ ଗଡ୍ ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ ଖାଇବୁ ନାଲି ଭଳି ଦେଖାଉନି ଏ ଅମିର ଖାଁ ନାଲି ନାଲି ସଲମାନ ଖାଁ ଦିଶୁନ ଏ ସମସ୍ତେ ସବୁଆଡେ ହଳା ଧଳା ଦିଶୁଛ। ମୁଁ ହଉଛି ଚୁଲବୁଲ ପାଣ୍ଡେ। ହଁ ଦେଖିକି ତ ଲାଗୁଛି। ଓ ମାଇ ଗଡ୍ ତମକୁ ଦେଖିବା ପାଇଁ ମୋ ମନ ଖାଲି ସନ ସନ। ମାଇ ସୁଇଟି ମାଇ ବିୟୁଟି ଚାଲ ଆଜି ଟିକେ ରୋମାଣ୍ଟିକ ଦୁନିଆରେ ହଜିଯିବା ପ୍ରିୟ। ଓ ୟେସ୍ ଲେଟ୍ସ Come ଗो on, baby. ଓହୋ ଆସ ସୁନ୍ଦରୀ। ଆରେ ମୋ ବାପାର ପଇସା ଅଛି ଯାହା ମୋର ଇଚ୍ଛା ତା ମୁଁ କରିବି। ମୁଁ ଜମିଦାରର ପୁଅ 5 ଖଣ୍ଡ ମୌଜାରେ ମୋର ନା। ଆଜି ତମେ ଅଛ କାଲି ଶିଲା ଥିବ କାଲି ସିନା ଥିଲେ ତା ପରଦିନ ରାନୀ ଥିବ। ଆଚ୍ଛା। ତାହେଲେ ହେଇଯାଉ ସେଇ ଖୁସିରେ ଟିକେ ଡ୍ୟାନ୍ସ ମଧୁବାଲା ହେଇଯାଉ। नाली आंबा नाली नाली आंबा ए आंबा ए आंबा ए आंबा नाली आंबा नाली नाली आंबा ए आंबा ए आंबा। କାହିଁ ସେମିତି ଅଧର୍ମ କର୍ମ କରୁଛ କହିଲ? ପ୍ରଭୁ ଗ୍ରାମେଶ୍ୱରଙ୍କ କୃପାରୁ ଯାହା ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ବୁଝିଲ ସନ୍ଧ୍ୟା ତମର କାମ ହେଲା କେବଳ ଘର କାମ କରିବ। ଏସବୁ ବାହାର କଥାରେ ତମେ ଆଦୌ ମୁଣ୍ଡ ପୁରାନା। ନାଇଁ ମୁଣ୍ଡ ପୁରେଇବିନି। ପୁଅ ତ ଅକାଳ କୁସୁମଟା ଜନ୍ମ କରିଛ ଆଉ ଝିଅ ଝିଅ ହେଲା ମୋର ଗୋଟେ ଚାଉଳରେ କଥା। ମୁଁ ଚାହୁଁଛି ତାକୁ ଜଲ୍ଦି ଅତି ଶୀଘ୍ର ଝିଅକୁ ହାତକୁ ଦି ହାତ କରିଦିଅ ଆଉ ତମର ଏ ବେକାର ଘରେ ରୁହ। ମାନେ ମାନେ କଣ ଜାଣିପାରୁନ?
ବୁଝିଲ ସନ୍ଧ୍ୟା ଅଯଥାରେ ତମେ ବିରକ୍ତ ଭାବ ପ୍ରକାଶ କରନି। ତମେ ଯାହା କରିବା କଥା ଘର କାମ ଭିତରେ ବାହାର କଥା ଯାହା ହଉଛି ମୁଁ ସେ କଥା ବୁଝୁଛି। ହଁ ମୁଁ ତ ଖରାପ ନା ଏକା ଘରେ, ମୁଁ ତ ଏକା ଖରାପ। ଆଉ ବାପ ପୁଅ ଯୋଉ ନାଟ କରୁଛ ନାଟ କରୁଛି ସେଟା ନ କହିଲେ ଭଲ। କଣ ନାଟକ କରୁଛି ଶୁଣେ? ସେଇଟା କହିଲି ବା ନ କହିଲେ ଭଲ। ଦେଖ ସନ୍ଧ୍ୟା ତମେ ବହୁତ ବଡି ବଡି କଥାବାର୍ତ୍ତା କରୁଛ। କଣ ନାଟକ କରୁଛୁ? ମୁଁ ଚାହୁଁନି କହିକିରି ମୋ ପାଟିକି ଖରାପ କରିବା ପାଇଁ। ଆଚ୍ଛା ଏମିତି କଥା, ଠିକ ଅଛି ତମେ ଇଚ୍ଛା ଯାହା କରୁଛ କର। କୁଆଡ଼େ ଯାଇଥିଲୁ? ବାପା ଏ ଯୋଉ କାମଟା କହିଲ କରିବା ପାଇଁ, କୋଉ କାମଟା? ଏ ଯୋଉ ରାଧୁଆ ସାହୁ ତାର ଯୋଉ ସୁଧମୂଳ ଦେଉଥିଲା ଆପଣଙ୍କ କଥା ବୁଝିବା ପାଇଁ ଯାଇଥିଲି। ତତେ ମୁଁ ପଠେଇଥିଲି ସେଠି ଯିବା ସେ ଆପଣ ଏତେ ଦିନ ହେଲାଣି ମାସ ବର୍ଷ ଧରି ସେ ଆପଣଙ୍କ ଖରଚ ଦଉନି, ସୁଧ ଦଉନି। ଆଉ ମୁଁ ଆଣିବି ଆମେ ଖାଇବା କେମିତି? ଖାଇବା କେମିତି? ହଁ ତୁ ଠିକରେ ଅଛୁ, ହୋସରେ ଅଛୁ? ହଁ ବାପା ମୋର କଣ ହେଇଛି? କଣ ହେଇଛି? ସବୁବେଳେ ଦେଖିଲୁ ବାପା ଖାଲି ମୋ ଉପରେ ଚିଡୁଛନ୍ତି। ଏଇ ଗୋଟିଏ ବୋଲି ତ ପୁଅ ମୁଁ, ଏ ବାପା ମତେ ଡେଲି ହିଟଲର ଭଳିଆ ଗାଳି ଦେଉଛନ୍ତି। ମୋ ବାପାଙ୍କ କଥା ଜମା ଶୁଣୁନା। ମୁଁ ଅଛି ଶୁଣିବନି? ପରା। ମୋ ବାପା ସବୁଦିନ ଗାଳି ଦେବେ, ମୁଁ ଏ ଘରେ ରହିବିନି ଆଉ। ଏ ଶୁଣ, ଯଦି ଠିକ ଭାବରେ ରହିବୁ ଏ ଘରେ ରହ। ବାଦ ମୋର ବି ଆତ୍ମସମ୍ମାନ ଅଛି, ଯଦି କହିବ ମୁଁ ଆଜି ପଳେଇମି ସତ କହୁଛି ମତେ ଆଉ ପାଇବନି, ଆଉ ପାଇବନି ଏ ଦୁନିଆରୁ। ମୁଁ ଯାଉଛି ବୋଉ, ମତେ ଛାଡ ତୁ ବୋଉ। ନାଇଁ ନା ମୁଁ ଯାଉଛି ବୋଉ, ଆଜି ମୁଁ ଆଫ୍ରିକା ପଳେଇବି, ଲଣ୍ଡନ ପଳେଇବି, ଜମା ଶୁଣୁନା। ସେଠି ମୁଁ ରାଞ୍ଚି ଯିବି, ସେଠି ବଡ ବଡ ହୋଟେଲ କରିବି। ବାପାର ପଇସା କହୁଛି ତମେ ଜାଣି ପାରୁନ କଣ ଏମିତି ମୋ ବାପାର ଖରାପ ହେଇଗଲାଣି ତମର। ଏଇ କିଛି ସମୟ ପୂର୍ବରୁ ତମେ ପୁଅକୁ ପୁରା କଣ କହୁଥିଲ? ମୋର ପୁଅ ନୁହଁ, ସେ ଝିଅ କଥା ବୁଝିବାକୁ। ଏବେ କଣ ପୁଅ ସୁଆଗଟା ମନୁ ମନ ଆସିଗଲା? ବାପା ସବୁ କହିବ ସହିମି, ମୋ ମା କୁ କହିଲେ ସହିମିନି। ଆଫ୍ରିକା ପଳେଇମି, ମୋ ବାପାର ପଇସା ଅଛି। ମୁଁ ଭୁଲ ହେଇଯାଇଛି, ମୁଁ ମାନୁଛି ବାପ ଭଳିଆ ମାନୁଛି, ଯେତିକି ବଡ କଥା। ଜମା ମତେ ରଗାନ୍ତୁନି, ଜମା ରଗାନ୍ତୁ। ରାଗିଲେ କଣ କରିବି? କାହିଁକି ଏମିତି ରାଗିଲେ କଣ କରିବି? ସବୁବେଳେ ଦେଖ ବାପା ବୁଢା ହେଲଣି, ବୟସ ହେଲାଣି। ନା ମୁଁ ଚାଲୁ ମା ପଳେଇ, ମୁଁ ଯାଉଛି ଖାଇବି। प्रभु रामेश्वर मते भल कर दियो प्रभु, ये जो रोग केबे भी भल हो पारिबिनी। मो बापा को बहुत भल पाए, मु ताकर आगरे सिने पड़ी आसिली, हेले मु केमिति बचिनी प्रभु? मोर ये सब एई जन्मर कला कर्मर फल। ए माँ माँ तू कोडी अछु माँ? मो पाखो केते कष्ट होउची मते माँ। ए माँ तू कोडी अछु लो माँ? हाँ हे प्रभु रामेश्वर मु बचिबिनी। बाबा हो तू आसछु बेसी समय बचिबी। କିଛି ହବନି ରେ ବାବା, তোর କିଛି ହବନି। ପ୍ରଭୁ ରାମେଶ୍ୱର ଭଲ କରିଦିଅ ପ୍ରଭୁ। क्षमा कर दियो, ताकू तुम्हें भला कर दियो प्रभु। सौम्या ताकू तुम्हें भला कर दियो। सौम्या सौम्या हाँ? सौम्या? ए सौम्या! सौम्या! हे प्रभु रामेश्वर, मो पुअर सब अपराध क्षमा कर तुम्हें बचे दियो प्रभु। बागुड़ी मो रक्त मो बचे दियो प्रभु, बचे दियो। बापा बहू ए बापा सौम्या बापा मो पुओ बड़ हो जाइछि। ज्ञान भाई
ବାପା हे प्रभु कामेश्वर तमर महिमा अपार तमर महिमा